ଜଣେ ବ୍ୟକ୍ତି ଜୀବନରେ ନିରାଶ ଅବସ୍ଥାରେ ଭାଙ୍ଗି ପଡ଼ି କ'ଣ କରିବେ ଚିନ୍ତା କରୁ କରୁ ଗୋଟିଏ ଚିନ୍ତା ତାଙ୍କ ମନକୁ ଆସିଲା। ସେ ଭାବିଲେ, ମୁଁ ମୋ ପରିବାର, କାର୍ଯ୍ୟ, ସମ୍ପର୍କ, ସମ୍ପତ୍ତି ଓ ସବୁ କିଛି ଛାଡ଼ି ଜଙ୍ଗଲକୁ ଚାଲିଯିବି। ସେ ସବୁ ଛାଡ଼ି ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ବସିଛନ୍ତି, ଗୋଟିଏ ରବ ଶୁଣିଲେ। ଈଶ୍ୱର ତାଙ୍କୁ ଏ କଥା କହିଲେ, ପୁଅ, ତୁ ସବୁ ଛାଡ଼ି ଏ ସ୍ଥାନକୁ ଚାଲି ଆସିଲୁ, କାହିଁକି ଆସିଲୁ, ସେଥିରେ ଗୋଟିଏ ଭଲ କାରଣ ଦେଇପାରିବୁ? ତା ପ୍ରତ୍ୟୁତ୍ତରେ ସେ ଲୋକଟି କହିଲା, ପ୍ରଭୁ, ଆପଣ ଗୋଟିଏ କାରଣ କହିପାରିବେ କି ମୁଁ କାହିଁକି ଆସିନଥାନ୍ତି? ଈଶ୍ୱର ତାଙ୍କୁ କହିଲେ, ତୁମ ଚତୁର୍ଦିଗକୁ ଦେଖ, ଗଛ ପତ୍ର, ଫୁଲ ଫଳ କିପରି ସୁନ୍ଦର ଭାବରେ ବଢ଼ିଛି। ଏଇ ଉଚ୍ଚ ବାଉଁଶ ଗଛକୁ ଦେଖିପାରୁଛ? ଏ ସବୁ ଗୋଟିଏ ଦିନରେ ବଡ଼ ହୋଇଯାଇ ନାହିଁ। ସବୁ ଗଛ ବୀଜରୁ ଉତ୍ପନ୍ନ ହୋଇଛି। ସେ ସବୁ ବଡ଼ ହେବା ପର୍ଯ୍ୟନ୍ତ ମୋତେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିଛି। ତା ମଧ୍ୟରେ ଅନେକ ଅନାବନା ଗଛ ମଧ୍ୟ ଉଠିଯାଏ, କିନ୍ତୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ୁଛି। ଅନାବନା ଗଛ ପ୍ରଥମ ବର୍ଷରେ ବଡ଼ ହୁଏ, ଦ୍ୱିତୀୟ ବର୍ଷରେ ଫୁଲ ଧରେ ଓ ତୃତୀୟ ବର୍ଷରେ ଫଳ ଫଳେ। କିନ୍ତୁ ବାଉଁଶ ଗଛ ବେଶୀ ବଡ଼ ହୋଇନଥାଏ। କିନ୍ତୁ ମୁଁ ଆଶା ଛାଡ଼ି ଦେଇନଥାଏ। 100 ଫୁଟ ଲମ୍ବାର ଶକ୍ତ ବାଉଁଶ ଗଛଟି ହେବା ପାଇଁ ମୋତେ କେତେ ବର୍ଷ ଯେ ଅପେକ୍ଷା କରିବାକୁ ପଡ଼େ, ତାହା ତୁମେ ଜାଣିନାହ। ଅନେକ ଧୈର୍ଯ୍ୟର ଆବଶ୍ୟକ। ପୁଅରେ, ତୁମ ଜୀବନ ରୂପ ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ନିରାଶ ହୁଅ ନାହିଁ। ଜୀବନର ଦୌଡ଼ରେ ହାର ମାନନ୍ତୁ ନାହିଁ। ଝଡ଼ ଝଞ୍ଜା ମଧ୍ୟରେ ନିଜକୁ ସୁଦୃଢ଼ କରନ୍ତୁ। ଦେଖିବେ, ଈଶ୍ୱର ଆପଣଙ୍କ ପାଇଁ ଆଶୀର୍ବାଦ ରଖିଅଛନ୍ତି। ଆପଣ ଈଶ୍ୱରଙ୍କୁ ଏ କଥା କୁହନ୍ତୁ ନାହିଁ ଆପଣଙ୍କ ସମସ୍ୟା କେତେ ବଡ଼, କିନ୍ତୁ ଆପଣଙ୍କ ସମସ୍ୟାକୁ କୁହନ୍ତୁ ଆପଣଙ୍କ ଈଶ୍ୱର କେତେ ବଡ଼ ଅଟନ୍ତି। ଈଶ୍ୱର ବାଇବଲରେ ଏ କଥା କହନ୍ତି, ହେ ମୋର ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ସହିଷ୍ଣୁତା ଉତ୍ପନ୍ନ କରେ, ଏହା ତ ଜାଣିଅଛ।